ଆମର ଆଜ୍ଞା ମଙ୍ଗଳା ତୋଟା ସାହି ମୁଁ ଅଲାନାଥଙ୍କର ଅନୁଭୂତି ଟିକେ ନା କହିବି ଅଳ୍ପ ଟିକେ 2 ମିନିଟ୍ ପାଇଁ କହିବି। ମୋ ନାଁ ହେଲା ଚରଣ ପ୍ରଧାନ। ଆମ ଘର ମଙ୍ଗଳାହାଟ ତୋଟା ସାହି। ମୁଁ ସବୁବେଳେ ଜଗନ୍ନାଥ ମନ୍ଦିରକୁ ଯାଏ। ଜଗନ୍ନାଥ ମନ୍ଦିର ଯାହା ମହାପ୍ରଭୁ ମୋ ଘର ପରିବାର ଚଳାନ୍ତି। ଆଜି ମୁଁ ଗୋଟିଏ ଅନୁଭୂତି ଅଲାନାଥଙ୍କ ଜୟ ଅଲାନାଥଙ୍କ ଉପରେ ଅନୁଭୂତି ଗୋଟେ କହିବି। ଅଳ୍ପ ଟିକେ ନା କହିବି ଯେ ମୁଁ ଆଜି ମୋ ପୁଅର ମୋର ବାହାରିଛୁ ଅଲାନାଥଙ୍କୁ ଟିକେ ମୁଣ୍ଡିଆ ମାରିବାକୁ। ଆସିବା ଭିତରେ ମୋ ସ୍ତ୍ରୀ ମନା କରିଛି, କହିଲା ତମେ ହେଲ ହାଣ୍ଡିକାପ ଲୋକ, ଅନ୍ଧ ଲୋକ, କାହିଁ ପିଲାଟାକୁ ନେଇକି ତମେ ଯିବ, ତମେ ସେଠିଆ ଯାଅ। ଯେ ମୁଁ ଆଉ ମୋ ସେ ପିଲାଟାକୁ ନେଇକି ମୁଣ୍ଡିଆ ମାରିକି ଆସିବ ଯେ ଯିବା ଫଳରେ କିଛି ଅଧଘଣ୍ଟେ ଖଣ୍ଡେ ଛିଡ଼ା ହେଲି। ଯେତେଟା ବାଇକ୍ ବାଲା ଅଟୋବାଲାକୁ ହାତ ଦେଖେଇବାରୁ କେହି ଆଉ ଅଟୋ କି ଗାଡ଼ି ବାଲା କେହି ଆଉ ରଖିଲେନି। ମୁଁ ଚିନ୍ତା କଲି ମନେ ମନେ ମୋ ସ୍ତ୍ରୀ ଯାହା କରୁଥିଲା ଠିକ୍ କଥା ଏବଂ ପିଲାଟାକୁ ନେବାରୁ ମୁଁ ଏତେ 4-5 ପର୍ଯ୍ୟନ୍ତ ରହିଲି। ମାଉଙ୍କୁ ଚାହିଁଲେନି ପିଲାଟାକୁ ଆଣିବାକୁ। ତାପରେ ପୁଅ ନିଜେ ନିଜେ କହିଲା ବାବା ମୁଁ ଟ୍ୟୁସନ୍ ପଳେଇବି ଆଉ ଯିବିନି ସାରେ, ମୁଁ ଖରା ଲାଗି ଯିବିନି। ଯେ ମୁଁ ପୁଅକୁ ଛାଡ଼ିକି ଟ୍ୟୁସନ୍ରୁ ଆଇଲି। ଆସିକି କିଛି ବାଟ ମାନେ ଛିଡ଼ା ହେଇକି ଆସିବି କିନ୍ତୁ ଜଣେ ବାଇକ୍ ଭାଇ ମୋତେ ନେଇଆଇଲେ ଅଲାନାଥ ପାଖକୁ। ଅଲାନାଥଙ୍କର ମୁଁ ସେଇ କଥା ମହାପ୍ରଭୁଙ୍କୁ ଚିନ୍ତା କଲି ଅଲାନାଥଙ୍କର କୋଉଭଳିଆ ମହିମା କୋଉଭଳିଆ ବଳ। ସେ ସ୍ଥିତି ମୁଁ ମହାପ୍ରଭୁଙ୍କ ଉପରେ ଅନୁଭୂତି କହିଲି। ମହାପ୍ରଭୁଙ୍କୁ ଡାକୁଛି ସବୁ ଭାଇମାନଙ୍କର ମଙ୍ଗଳ ଓ ସାମ୍ବାଦିକ ଭାଇମାନଙ୍କର ସଂସାର କଲ୍ୟାଣ। ଏଥିପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।